ଜୟ ଜଗନ୍ନାଥ। ମୁଁ ମାଷ୍ଟର ତ୍ରିନାଥ, ମେଡ଼ିଟେସନ୍ ମାଷ୍ଟର ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଟପିକ୍ ଅଛି ସବକନସିୟସ୍ ମାଇଣ୍ଡ ଉପରେ। ସବକନସିୟସ୍ ମାଇଣ୍ଡ କ'ଣ, ପ୍ରଥମେ ଆମେ ତାହା ଜାଣିବା। Subconscious mind and conscious mind. ଦେଖନ୍ତୁ, କନସିୟସ୍ ମାଇଣ୍ଡ ହେଉଛି ଚେତନା ମନ ଆଉ ସବକନସିୟସ୍ ମାଇଣ୍ଡ ହେଉଛି ଅର୍ଦ୍ଧଚେତନ ମନ। ପହିଲା ବୁଝି ନିଅନ୍ତୁ ଭଲ କରି। ଚେତନ ମନ କାହାକୁ କୁହାଯାଏ? ଚେତନ ବୋଲେ, ଚେତନ ମନ ମିନ୍ସ ହେଲା ଏଇଟା କି ଆମେ ସକାଳୁ ଯେମିତି ଶୋଇକରି ଉଠିଲୁ, ବେଡ଼୍ ଛାଡ଼ିଲୁ, ତାପରେ ଦିନାଚାର୍ଯ୍ୟ ଆମେ ଦିନଭର ଭିତରେ ଯାହା ବି କାମ କଲୁ, ଯାହା ବି ଆମେ ବ୍ରସ୍ କରିବାଠୁ ଧରିକିରି, ଖାଦ୍ୟପେୟଠୁ ଧରିକିରି, ନିଜ ସର୍ଭିସ୍ କି ବିଜନେସ୍ କି ଯାହା ବି ଆପଣ କାମ କରୁଛନ୍ତି କି ପାଠ ପଢ଼ୁଛନ୍ତି, ଆପଣ ଏଟ୍ ନାଇଟ୍ ରାତି ଶୋଇବା ପର୍ଯ୍ୟନ୍ତ ଏଇଟା ଚେତନ ମନର କାମ ଥାଏ। କିନ୍ତୁ ଅର୍ଦ୍ଧଚେତନ ମନ ଯାହାକୁ କୁହାଯାଉଛି କି ସବକନସିୟସ୍ ମାଇଣ୍ଡ, ଆପଣ ଥରେ ଚିନ୍ତା କରନ୍ତୁ କି ସବକନସିୟସ୍ ମାଇଣ୍ଡ କେତେବେଳେ କାମ କରେ ମଣିଷର। ଦେଖନ୍ତୁ, ମୁଁ ଟାଇମିଂ ପିରିୟଡ଼ ବତେଇଦେଲି ଯେ କନସିୟସ୍ ମାଇଣ୍ଡଟା ଆମର ଯେଉଁ ଟାଇମିଂ ରହିଲା କି ସକାଳୁ ଆମେ ଯେମିତି ଉଠିଲା, ରାତି ଶୋଇବା ପର୍ଯ୍ୟନ୍ତ କନସିୟସ୍ ଚଲିଲା। କିନ୍ତୁ ସବକନସିୟସ୍ ମାଇଣ୍ଡଟା କେତେ ସମୟ କାମ କରୁଛି? ଦେଖନ୍ତୁ, ସବକନସିୟସ୍ ମାଇଣ୍ଡ 24 ଆୱାର କାମ କରେ ଆଉ ଏଇଟା ବେଶୀ ଆକ୍ଟିଭ୍ ହେଇଯାଏ ଆମର ଶୋଇଲା ପରେ। ଯେମିତି ଆପଣଙ୍କୁ ଏକ୍ଜାମ୍ପଲ୍ ବତେଇ ଦେଉଛି, ସବକନସିୟସ୍ ମାଇଣ୍ଡ ଆଉ କନସିୟସ୍ ମାଇଣ୍ଡ ବିଷୟରେ ଆମେ ଯେହେତୁ ଏଇ ବ୍ଲଗ୍ ତିଆରି କରିଛି ମୁଁ, ବୋଲେ ମୁଁ ଟିକେ ୟା ବିଷୟରେ ଟିକେ ଆଉ ଟିକେ ଭିତରକୁ ଯିବା। ଦେଖନ୍ତୁ, ମାଇଣ୍ଡ ବେଲେ ଆମେ ମନକୁ ବୁଝୁ, ମନ ଯାହା କହୁଛି ଯାହା ଇଏ, ଆଉ ବ୍ରେନ୍ ମତ ବୁଦ୍ଧି, ଯାହାକି ଯଦି ଆମେ ଖୋପଡ଼ିକୁ ଖୋଲିଦେବା ବୋଲେ ବ୍ରେନ୍ ଗୋଟେ ଅର୍ଗାନ୍ ହିସାବରେ ଗୋଟେ ମାଂସ ପିଣ୍ଡୁଳାଟେ, ଗୋଟେ ଖପୁରୀ ଟାଇପ୍ର ଥିବ, ବୁଝିପାରିଲେ? ତାକୁ ବ୍ରେନ୍ କୁହାହେଉଛି। କିନ୍ତୁ ମନ ଯେଉଁଟାକି ଦେଖାଯାଏନି, ଯାହାକୁ ମାଇଣ୍ଡ ବୁଝନ୍ତୁ, ଇଂଲିଶରେ ତାକୁ ମାଇଣ୍ଡ କୁହାହେଉଛି କିନ୍ତୁ ମନ କୁହାହେଉଛି ଓଡ଼ିଆରେ କରିଦେଲେ। କିନ୍ତୁ ବ୍ରେନ୍କୁ କୁହାହେଉଛି ବୁଦ୍ଧି। ଯଦି ମନକୁ ଆମେ ସଫ୍ଟୱେର୍ ନେବା ତ ବ୍ରେନ୍ ହେଉଛି ହାର୍ଡ଼ୱେର୍। ବୁଝନ୍ତୁ, ଏବେ ଚେତନ ମନ ଆଉ ଅବଚେତନ ମନ, subconscious mind and conscious mind, ଯେଉଁଟା ଦଣ୍ଡାୟମାନ ସେଇଟା ହେଉଛି କନସିୟସ୍ ମାଇଣ୍ଡ। କିନ୍ତୁ ଯାହା ଉଭୟ କାମ କରେ, ଉଭୟ ଚେତନ ସହିତ ଅର୍ଦ୍ଧଚେତନରେ କାମ କରେ, ସେଇଟା ହେଉଛି ସବକନସିୟସ୍ ମାଇଣ୍ଡ। କିନ୍ତୁ ସେ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି, ଆପଣ କେବେ ଘରେ ଟ୍ରାଏ କରିକି ଦେଖିବେ। ଗୋଟେ ଛୋଟ କାଚ ଗ୍ଲାସ୍ରେ ଆପଣ ସଫା ପାଣି ଏକ ଗ୍ଲାସ୍ ଭର୍ତ୍ତି କରିଦେବେ ଆଉ LED laser light ଯେଉଁ ମିଳେ, ଖେଳନା ଲେଜର୍ ଲାଇଟ୍ ଯେଉଁ ମିଳେ ମାର୍କେଟରେ, ସେ ଲେଜର୍ ଲାଇଟ୍କୁ ଆପଣ ଏମିତି ଲାଇଟ୍ ବନ୍ଦ କରିଦେବେ ରୁମ୍ର, ଏମିତି ପାଣିରେ ମାରିବେ ଉପରୁ, ଲାଇଟ୍ ଯିବାର କଥା ତଳକୁ। ଆପଣ ମନ କ'ଣ କହୁଛି? ଆପଣ ବୁଦ୍ଧି ଲାଇଟ୍ ଯିବ ନାଇଁ। କିନ୍ତୁ ଆପଣ ଯଦି କିଛି କଲର୍ ଦୁଇ ଟୋପା ଯଦି ଭାବି ନିଅନ୍ତୁ ଗୋରସ ମିଲ୍କ ଯଦି ପକାଇଦେଲେ, ମୋତେ ପାଣିର ରଙ୍ଗ ଚେଞ୍ଜ କରିଦେବେ ଆଉ ତାପରେ ଆପଣ ଲେଜର୍ ଲାଇଟ୍ ପକାଇବେ, ଫଟାକ୍ ସେ ପାର ହେଇଯିବ। ବୁଝନ୍ତୁ, ଚେତନ ମନ ତ କନସିୟସ୍ ମାଇଣ୍ଡ ଆମର ଗୋଟେ ଟାଇମିଂ ପିରିୟଡ଼ ହିସାବରେ କାମ କରେ। ଆମେ ଯାହା ଆମେ ଶୋଇକରି ଉଠିଲା ଆଉ ଯାହା ଆମେ ଦେଖୁଛୁ, ଖାଉଛୁ, ପିଉଛୁ କି କାମ କରୁଛୁ, ଯାହା ବି କରୁଛୁ, ଏଇଟା ହେଉଛି କନସିୟସ୍ ମାଇଣ୍ଡ। ଏଇଟା ହେଲା ସେ ପାଣି, ସାଦା ପାଣି ଯେଉଁ ଆମେ ଟର୍ଚ୍ଚ ମାରିଲା କିନ୍ତୁ ସେ ଜଳିଲାନି। କିନ୍ତୁ ସବକନସିୟସ୍ ମାଇଣ୍ଡଟା କ'ଣ ହୁଏ? ସବକନସିୟସ୍ ମାଇଣ୍ଡ 24 ଆୱାର କାମ କରେ। ଯେତେବେଳେ ଆପଣ ପାଣିକୁ ମତଲବ ଟିକେ କଲର୍ ଚେଞ୍ଜ କରିଦେଲେ, ସେତିକିରେ ସେ ଲାଇଟ୍ଟା ସାଙ୍ଗେ ସାଙ୍ଗେ ପାର ହେଇଗଲା ପାଣିରୁ। ଆମ ମଣିଷର ପ୍ରୋବ୍ଲେମ୍ ଏଇଟା ହୁଏ। ଆଉ ତାର ଖାସ୍ ଗୋଟେ ପ୍ରୋବ୍ଲେମ୍ ତ ଏଇଟା ବି ବତେଇଦେବି କି କନସିୟସ୍ ମାଇଣ୍ଡ ଆଉ ସବକନସିୟସ୍ ମାଇଣ୍ଡ ବିଷୟରେ ନା ଆମକୁ କେଉଁ ସ୍କୁଲ ନା କଲେଜରେ ନା ଏହାର ପାଠ୍ୟକ୍ରମ ଅଛି, ନା ଆମକୁ ପଢ଼ା ହୁଏ, ଯେଉଁଦ୍ୱାରା କି ଆମେ ମାଇଣ୍ଡସ୍ ବିଷୟରେ ଆମେ କେବେ ବି ବୁଝିପାରୁନି କି କନସିୟସ୍ ମାଇଣ୍ଡରେ କ'ଣ, ସବକନସିୟସ୍ ମାଇଣ୍ଡରେ କ'ଣ। ଆପଣ ଏଠୁ ଗୋଟେ ଭଲ ଉଦାହରଣ ଦେଇଦେଉଛି। ଆପଣ ଦୁନିଆରେ ଯେତେ ବି ସେଲିବ୍ରିଟି ଅଛନ୍ତି ବା ବଡ଼ ବଡ଼ିଆ ପଇସାବାଲା ଥାଆନ୍ତୁ, ଏକଦମ ହାଇ ଲେଭେଲ୍ ଯାହାକୁ କୁହାଯାଏ କି ଉଚ୍ଚ ପଦାଧିକାରୀ ଅଛନ୍ତି କି ସାଇଣ୍ଟିଷ୍ଟ ଅଛନ୍ତି କି ଭଲ କ୍ରିକେଟର ଅଛନ୍ତି, ଯେ କି ଟପ୍ ଲେଭେଲରେ, ସେମାନେ ସବୁବେଳେ ସବକନସିୟସ୍ ମାଇଣ୍ଡରେ ହିଁ କାମ କରନ୍ତି। ଆମେ କ'ଣ କରୁ? ଆମେ କନସିୟସ୍ ମାଇଣ୍ଡରେ ସବୁବେଳେ ରହିଯାଉ। ଦେଖନ୍ତୁ, ସବକନସିୟସ୍ ମାଇଣ୍ଡ ଆଉ କନସିୟସ୍ ମାଇଣ୍ଡରେ ପ୍ରୋବ୍ଲେମ୍ ଦୁଇଟା ଅଛି। ପ୍ରୋବ୍ଲେମ୍ ଏଇଟା ଅଛି, ଫାର୍ଷ୍ଟ ହେଲା କନସିୟସ୍ ମାଇଣ୍ଡରେ ଯାହା ସାଇନ୍ସ ବତାଉଛି, 60,000ରୁ 70,000 ଥଟ୍ସ ଥାଏ ସବୁବେଳେ। ଆମର କ'ଣ ଭାବନା, ଆମେ ଫିଜୁଲର ଖାଲି ଚିନ୍ତା କରୁଥାଉ କନସିୟସ୍ ମାଇଣ୍ଡରେ। ଭାବନା, ଏଇଟା କରିଦେବି, ସେଇଟା କରିଦେବି, ଏମିତି କରିବି, ସେମିତି କରିବି, ଇଏ କରିବି, ସେ କରିବି, କିନ୍ତୁ କିଛି କରିପାରୁନୁ। କିନ୍ତୁ ସବକନସିୟସ୍ ମାଇଣ୍ଡକୁ ଆମେ ୱେଷ୍ଟେଜ୍ ଭଳିଆ ୟୁଜ୍ କରୁ। କେମିତି ବତେଇ ଦେଉଛି ଆପଣଙ୍କୁ। ଆପଣ ଛୁଆ ବେଲୁଠୁ ବଡ଼ ହେଲେ ଆପଣଙ୍କୁ ବହୁତ ଏମିତି ଜିନିଷ ଆପଣଙ୍କୁ ଏବେ ପର୍ଯ୍ୟନ୍ତ ଆପଣଙ୍କ ମେମୋରିରେ ଥିବ କି ମୁଁ ଏମିତି କରିଥିଲି, ସେମିତି କରିଥିଲି, କି ଛୁଆ ଥିଲାବେଳେ ମୁଁ ସେଇଠି ଆମ୍ବ ଚୁରେଇବା ପାଇଁ ଯାଉଥିଲି, କି ମୁଁ ସେ ଫଲାନା ସାଙ୍ଗ ସାଙ୍ଗେ ସାଙ୍ଗ ହେଉଥିଲି, କି କଲେଜ ପଢ଼ିଲା ବେଳେ ଏମିତି ଡ୍ରେସ୍ ପିନ୍ଧୁଥିଲି, କି ମୁଁ, ଆପଣ ଚିନ୍ତା କରନ୍ତୁ, ଏଇ ସବୁ ଜିନିଷ ଯେଉଁ ଆମର ଯେଉଁ ବିଗତ କାଲି ବିତି ଯାଇଥିବା ଜିନିଷ ସବୁ ସବକନସିୟସ୍ ମାଇଣ୍ଡରେ ଆମେ ରଖିଥାଉ। କି ଆପଣଙ୍କୁ କିଏ ଯଦି ଅଫେଣ୍ଡେଡ଼ କରିଦେଇଛି, କି ଆପଣଙ୍କ ଟିଚର୍ ଯଦି କିଛି ଗୋଟେ ଆପଣଙ୍କୁ ଗୋଟେ ଇନସଲ୍ଟ ଟାଇପ୍ର ଆପଣ ଯେତେବେଳେ ଆପଣ ପାଠ୍ୟକ୍ରମ ପାଠପଢ଼ା ଟାଇମ୍ରେ କରିଥିଲେ, କିନ୍ତୁ ଆପଣ ଧୀରେ ଧୀରେ ବଡ଼ ହେଇଗଲେ, କିନ୍ତୁ ସେ ଜିନିଷଟା ଆପଣଙ୍କ ମନେ ଅଛି। ଏଇଟା ସବୁ ସବକନସିୟସ୍ ମାଇଣ୍ଡରେ ଆମେ ରଖିଥାଉ। ପ୍ରୋବ୍ଲେମ୍ ଆସିଯାଏ ସେଇଠି। ଯଦି ସେଇ ସବକନସିୟସ୍ ମାଇଣ୍ଡକୁ ଆମେ ଆକ୍ଟିଭ୍ କରିବା, ଆମକୁ କିଛି ଦରକାର ନାହିଁ, ସେ ସବୁ ପୁରୁଣା ଜିନିଷ ଯେତେ ଅଛି ଡିଲିଟ୍ କରିବା। ତାକୁ ଡିଲିଟ୍ କରିକିରି ଆପଣ ଯଦି କୌଣସି ଜିନିଷ ଯଦି ଆପଣ କନସିୟସ୍ ମାଇଣ୍ଡ ଟୁ ସବକନସିୟସ୍ ମାଇଣ୍ଡକୁ ଟ୍ରାନ୍ସଫର୍ କରିବେ ଆଉ ସେଇ ଜାଗାରେ ଆପଣ ଚିନ୍ତା କରିବେ। ଦେଖନ୍ତୁ, ମେଡ଼ିଟେସନ୍ ମାଷ୍ଟର ଚ୍ୟାନେଲ୍ ମୋର ଅଛି, ସେଥିରେ ଚକ୍ରାସ ଭିତରେ ବିଷୟରେ ବି ମୁଁ ବତାଏ। ସବକନସିୟସ୍ ମାଇଣ୍ଡ ଆଉ କନସିୟସ୍ ମାଇଣ୍ଡରେ ତ ମୋତେ ଏଇ ଜିନିଷ ବତେଇବାର କଥା ନୁହଁ, କିନ୍ତୁ ଯେହେତୁ ସବକନସିୟସ୍ ମାଇଣ୍ଡ ଆଉ କନସିୟସ୍ ମାଇଣ୍ଡରେ ଗୋଟେ ଟ୍ରାନ୍ସଫର୍ର ଗୋଟେ ଜାଗା ରହେ, ସେ ଟ୍ରାନ୍ସଫର୍ ଜାଗା ପାଇଁ ଆପଣଙ୍କୁ ଟିକେ କହିଦେଉଛି, ବତେଇ ଦେଉଛି। କାହିଁକି ସବକନସିୟସ୍ ଆଣ୍ଡ କନସିୟସ୍, ସବକନସିୟସ୍ ମାଇଣ୍ଡ ବିଷୟରେ ସମସ୍ତଙ୍କୁ ଜାଣିବାର କଥା, ଖାସ କରି ଷ୍ଟୁଡେଣ୍ଟ ହେଲା କି ଯଦି କିଏ ଲାଇଫ୍ରେ ଆଚିଭର୍ କରିପାରୁନାହାନ୍ତି କି କିଛି ବି ଜିନିଷ। ଯେମିତି ସବକନସିୟସ୍ ମାଇଣ୍ଡ ଶାରୀରିକ, ମାନସିକ, ଆତ୍ମୀୟ, ଆତ୍ମିକ, ଇଏ ତିନି ରୂପରେ କାମ କରେ, କିନ୍ତୁ ଆମେ ୟୁଜ୍ କରି ଜାଣୁନା ତାକୁ। ବୁଝନ୍ତୁ, ପ୍ରୋବ୍ଲେମ୍ ଆମର ସେଇଠି ଆସେ ଯେ ସବକନସିୟସ୍ ମାଇଣ୍ଡକୁ ଆମେ ଆକ୍ଟିଭ୍ କରୁନୁ। ଯେମିତି अलादीन का चिराग ଆପଣ ଶୁଣିଥିବେ, ଗୋଟେ ଛୋଟ କାର୍ଟୁନିସ୍ କି ବହୁତ ସାରା ମୁଭିଜ୍ ବି ତିଆରି ହେଇଛି। ସେଥିରେ ଦେଖିବେ ଆଲାଦିନ ଥିଲା ଗୋଟେ ଇଏ, ଆଉ ସେ ଗୋଟେ ଚିରାଗ ପାଇଥିଲା। ଯେତେବେଳେ ଚିରାଗକୁ ଘଷି ଦେଉଥିଲା, "जो हुकुम मेरा आका" ବୋଲିକିରି କହୁଥିଲା। ସେମିତି କନସିୟସ୍ ମାଇଣ୍ଡ ସବକନସିୟସ୍ ମାଇଣ୍ଡକୁ ଖାଲି ସର୍ଭେଣ୍ଟ। ତ ଯଦି କନସିୟସ୍ ମାଇଣ୍ଡକୁ ଆମେ ଯଦି ଧରିବା ମାଲିକ ବୋଲେ, ଆମେ ସବକନସିୟସ୍ ମାଇଣ୍ଡକୁ ଆମେ ମତଲବ ଗୋଟେ ସର୍ଭେଣ୍ଟ ହିସାବରେ ରଖିଛୁ। କିନ୍ତୁ ସବକନସିୟସ୍ ମାଇଣ୍ଡକୁ ଯେଉଁ ଯେଉଁ ଟାଇମ୍ରେ ଆମେ ଯଦି ମାଲିକ ହିସାବରେ ଆମେ ଛାଡ଼ିଦେବା, ଆମେ For any decision, any moment, ଆମେ ଯଦି ତାକୁ ଯଦି ଆମେ ବାରମ୍ବାର ଯଦି ଆମେ ତା ଉପରେ ଯଦି ଡିସିଜନ୍ ନେବା ପାଇଁ ଚେଷ୍ଟା କରିବା, ଆମେ ନିଶ୍ଚୟ ଲାଇଫ୍ରେ ଆମେ ନିଜେ ଏଚିଭର୍ କରିବା। ସାଇନ୍ସ ଏପ୍ରୁଭେଲ୍ ଅଛି ଏଇ ଜିନିଷ, ବୁଝିପାରିଲେ? ଏବେ ମୁଁ ବତାଉଥିଲି ଆପଣ ଚକ୍ରାସ ବିଷୟରେ। ଦେଖନ୍ତୁ, ମଣିଷର 7ଟା ଚକ୍ର ଥାଏ, ମୂଳାଧାରଠୁ ଧରିକିରି ସହସ୍ର ନାମ ତକ, ସହସ୍ର ଚକ୍ର ତକ। ଏଇଡ଼ା ପିଙ୍ଗଲା ନାଡ଼ି କୁହାଯାଏ ଚକ୍ରାସରେ। ଟିକେ ସର୍ଟରେ ବତେଇ ଦେଉଛି। ଆମର ସୂର୍ଯ୍ୟ ନାଡ଼ି, ଚନ୍ଦ୍ର ନାଡ଼ି, ଲେଫ୍ଟ ଆଣ୍ଡ ରାଇଟ୍। ଦେଖନ୍ତୁ, ଚେକ୍ କରିବେ, ଏଟା କରିବେ, ଦେଖିବେ ଗୋଟେଟା ସ୍ପିଡ଼ ଚଲୁଥିବ, ଗୋଟେଟା ସ୍ଲୋ ଥିବ। ଏଇଟା କ'ଣ ହୁଏ ଆମର, ଆପଣ ଯଦି ସାଇନ୍ସ ପଢ଼ିଥିବେ, ସାଇନ୍ସରେ ତ ଆପଣ 6-7 କ୍ଲାସ୍ରେ ଏଇ ଜିନିଷ ଥିବ। 1 ମିନିଟ୍ରେ 72 ଆୱାର୍ସ 2 ଟାଇମ୍ ଆମେ ନିଶ୍ୱାସ ପ୍ରଶ୍ୱାସ ନେଉ। ଗୋଟେ ଦିନରେ 21,600 ଥର ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛୁ, 24 ଘଣ୍ଟାରେ ଯାହାକୁ କୁହାଯାଉଛି। କିନ୍ତୁ ପ୍ରତି 60 ମିନିଟ୍ରେ, ପ୍ରତି 60 ମିନିଟ୍ରେ ଆମର ସୂର୍ଯ୍ୟ ନାଡ଼ି ଆଉ ଚନ୍ଦ୍ର ନାଡ଼ି ମଝିରେ ଥାଏ ସୁଷୁମ୍ନା ନାଡ଼ି। ପ୍ରତି 60 ମିନିଟ୍ରେ ଅନଲି 4 ମିନିଟ୍ସ ପାଇଁ ଚାଲୁ ହୁଏ ସୁଷୁମ୍ନା ନାଡ଼ି, ଯେଉଁଟା ହେଉଛି କନସେନ୍ସ ମାଇଣ୍ଡକୁ ଟ୍ରାନ୍ସଫର୍ କରିବା ସବକନସେନ୍ସ ମାଇଣ୍ଡରେ। ସେଇଟା ହେଉଛି ତାର ମେନ୍ ଜାଗା। ଆପଣ ଯଦି ସେ ଜାଗାରେ ଠିକ୍ ଅଛନ୍ତି ଆଉ ଆପଣ ଯଦି ସେ ଜାଗାରେ ଡିସିଜନ୍ ନେବେ, ଆପଣ ଲାଇଫ୍ରେ ନିଶ୍ଚୟ ଆଚିଭର୍ କରିବେ। ଆମ ପ୍ରୋବ୍ଲେମ୍ ଏଇଟା ହୁଏ କି ଚେତନ ମନ ଜଜମେଣ୍ଟ କରେ ଆଉ ଡିସିଜନ୍ ନିଏ ଅବଚେତନ ମନ। ଆପଣ ଭାବୁଛନ୍ତି ଏଇ କଥା ନୁହେଁ, ତାର ଉଲ୍ଟାଟା। ଡିସିଜନ୍ ନେଇ ଯାଉ ଆମେ ଚେତନ ମନରେ ଆଉ ଜଜମେଣ୍ଟ କରୁ ଆମେ ସବକନସିୟସ୍ ମାଇଣ୍ଡରେ। ସେଇଥିପାଇଁ ସବକନସିୟସ୍ ମାଇଣ୍ଡରେ ଆପଣ ଜଜମେଣ୍ଟ ବି କରନ୍ତୁ ଆଉ ଡିସିଜନ୍ ବି ନିଅନ୍ତୁ। ଯଦି ଆପଣଙ୍କୁ ଏଇ ସବକନସିୟସ୍ ମାଇଣ୍ଡ ଯଦି ବ୍ଲଗ୍ ଭଲ ଲାଗିଲା ବୋଲେ ଆପଣଙ୍କୁ ଆଗକୁ ବି ଏଇ ସବକନସିୟସ୍ ମାଇଣ୍ଡ ଉପରେ ମୁଁ ନିଶ୍ଚୟ ଚେଷ୍ଟା କରିବି ଓଡ଼ିଆରେ ବ୍ଲଗ୍ ତିଆରି କରିବା ପାଇଁ। ଏତିକି କହି ଆଜିର ଏହି ବ୍ଲଗ୍ ମୁଁ ଏଇଠି ସ୍ଥଗିତ ରଖୁଛି। ଜୟ ଜଗନ୍ନାଥ।